ଆଚ୍ଛା ଇଏ ମ୍ୟାଡ଼ାମ କ'ଣ ତମେ ଆମର ଏ ଯେଉଁ ମହାଭାରତ ଉପରେ କ'ଣ ତମର ଅଭିଜ୍ଞତା ଅଛି ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି କହିଲ ଭୀଷ୍ମ କାହିଁକି ପ୍ରତିଜ୍ଞା କରିଥିଲେ ସିଏ ମାନେ ବିବାହ କରିବେନି ଆଜୀବନ ବ୍ରହ୍ମଚାରୀ ହେଇକି ରହିବେ ମୋତେ କହିଲ ଭୀଷ୍ମ ହସ୍ତିନାପୁରର ରାଜା ଥିଲେ ଶାନ୍ତନୁ। ଆଚ୍ଛା ହସ୍ତିନାପୁର ରାଜା ଥିଲେ ଶାନ୍ତନୁ। ସେ ଗଙ୍ଗାକୁ ବିବାହ କରିଥିଲେ। ଗଙ୍ଗାକୁ ବିବାହ କଲା ବେଳେ ସେ ସତ୍ୟ କରିଥିଲେ ଯେ ତାଙ୍କର ସେ ଯାହା କହିବେ ଶାନ୍ତନୁ କିଛି କହିବେ ନାହିଁ। କିଏ କିଏ କହିଥିଲେ ମାନେ ଗଙ୍ଗା ଯାହା କରିବେ ମାନେ ଗୋଟେ ଖରାପ କାମ ଶାନ୍ତନୁ କିଛି ଉତ୍ତର ଦେବେ ନାହିଁ। ମାନେ ଯେକୌଣସି କାର୍ଯ୍ୟ କଲେ ସିଏ କୌଣସି ସେଥିରେ ଅବଜେକ୍ସନ କରିବେନି। ଆଚ୍ଛା ବୁଝିଲି କୁହ କହିବେ କରିବେ ନାହିଁ। ତାପରେ ଗଙ୍ଗାଙ୍କର ଏମିତି 7 ପୁତ୍ର ହେଲା। 7 ପୁତ୍ର ସେ ନେଇ ଗଙ୍ଗାରେ ଭସେଇ ଦେଲେ। କିନ୍ତୁ ଶାନ୍ତନୁ ବହୁତ ମନ ଦୁଃଖ କଲେ। କିଛି ସତ୍ୟ କରିଛନ୍ତି କିଛି କହିପାରୁନାହାନ୍ତି କି କିନ୍ତୁ ମନ ଦୁଃଖରେ ଫେରି ଆସୁଛନ୍ତି। ହଁ ସେ ତ ମାନେ କହିଛନ୍ତି କିଛି କହିବେନି ବୋଲିକିରି ଆଉ ଯେତିକି ତାଙ୍କର ଶେଷ ପୁତ୍ର ଜନ୍ମ ହେଲେ ଅଷ୍ଟମ ପୁତ୍ର ତାକୁ ନେଇକି ପାଣିରେ ଭସେଇବାକୁ ଯାଉଥିଲେ। ଆଚ୍ଛା କିଏ ମାନେ ଗଙ୍ଗା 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 ଭସେଇବାକୁ ଗଲା ବେଳେ ଶାନ୍ତନୁ ସେଇଠି ବାରଣ କଲେ। କହିଲେ ମୋର ସବୁ ପୁତ୍ରକୁ ଭସେଇ ଦଉଛ ଆଉ ଏ ପୁତ୍ରକୁ ମୋର ଭସଉଛନ୍ତି। ସେ କହିଲେ ତମେ ଫାଷ୍ଟରୁ ମନା କରିଛ ମୁଁ କିଛି କହିବନି ଆଉ ଯଦିଓ ଆଜି କହିଲ ମତେ ଦେହତ୍ୟାଗ କରିବି। ସିଏ ହେଲେ ସ୍ୱର୍ଗ ଅପସରୀ ଗଙ୍ଗା। ସେ ଅଭିଶାପ ଥିବାରୁ ସେ ମତ୍ୟ ମଣ୍ଡଳରେ ଗଙ୍ଗା ଜନ୍ମ ହୋଇଥିଲେ ମାନେ ଗଙ୍ଗା ରୂପରେ ଜନ୍ମ ହେଇଥିଲେ। ଗଙ୍ଗା ଅଭିଶପ୍ତ ମୁକ୍ତ ହେଇ ତାପରେ ଯୋଉ ଅଷ୍ଟମ ପୁତ୍ରକୁ ନେଇକି ଚାଲି ଯାଉଥିଲେ। ତାପରେ ଶାନ୍ତନୁ ପୁଣି ପ୍ରତିରୋଧ କଲେ। ସେ କହିଲେ ନାଇଁ ତାର ବୟସ ହେଲେ ମୁଁ ତାକୁ ଆଣିକି ଛାଡ଼ିବି। 16 ବୟସ ହେଲା ପରେ ଶାନ୍ତନୁକୁ ଦେବବ୍ରତକୁ ଆଣିକି ତାଙ୍କ ଅଷ୍ଟମ ପୁତ୍ରକୁ ଆଣିକି ଛାଡିବାକୁ ଆସିଲେ। ଅଷ୍ଟମ ପୁତ୍ରକୁ ଛାଡିବାକୁ ଆସିଲେ ତାଙ୍କ ନାଁ ଦେଇଥିଲେ ଦେବବ୍ରତ। ଶାନ୍ତନୁ ଗଙ୍ଗା ତାଙ୍କ ପୁଅକୁ ଦେବବ୍ରତ ଦେଇଥିଲେ ଆଉ ଦେବବ୍ରତକୁ ଛାଡିକି ଶାନ୍ତନୁ ପାଖରେ ଚାଲିଗଲେ। ଶାନ୍ତନୁ ଘୋଷଣା କଲେ ଯେ ମୋର ଯୁବରାଜ ହେବେ ରାଜା ହେବେ। କିଏ କହିଲେ ମାନେ ଦେବବ୍ରତ ମୋ ରାଜା ହେବେ। ତ ପ୍ରତି ଇଏରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି। ଭଲ ଯୋଦ୍ଧା ଅଛନ୍ତି ଦେବବ୍ରତ। ଏଇ ସମୟରେ ସେ ଭ୍ରମଣ କରିବାକୁ ଯାଇଥିଲେ। ଭ୍ରମଣ କରି ଗଲା ବେଳକୁ ସେ ସତ୍ୟବତୀ ନୌକା ବ୍ୟବହାର କଲା ବେଳେ ତାଙ୍କୁ ସେ ଦେଖିଥିଲେ। ସତ୍ୟବତୀକୁ ସେ ଭଲ ପାଇ ବୟସରେ ଭିତରେ ଭିତରେ ତାଙ୍କ ବାପା ସତ୍ୟବତୀଙ୍କ ବାପା ଥିଲେ ଦାସ ରାଜା। ସତ୍ୟବତୀ ରାଣୀ ସେ ଦାସ ରାଜାଙ୍କର ଝିଅ। ସେ ନୌକା ବ୍ୟବହାର କରନ୍ତି। ତାପରେ ସେ କହିଲେ ଯେ ନାଇଁ ମୁଁ ଇଏ ଯେତେବେଳେ ରାଜା ତାଙ୍କ ଘରେ ପଛରେ ଯେ ପହଞ୍ଚିଲେ ତାପରେ ସେ କହିଲେ ମୁଁ ତ ତମରି ପ୍ରତୀକ୍ଷାରେ ଥିଲି ଆଉ। କାହିଁକି ଥିଲେ କହିଲେ ମୁଁ ମୋ ଝିଅ କୁଣ୍ଡଳୀରୁ ବାହାରିଛି ସିଏ ଭାରତ ବଂଶର ରାଣୀ ହବ। ଭାରତ ବଂଶ ହେଲେ ଗୋଟେ ରାଜା ହେଲେ ତମଠୁ ଆଉ କିଏ ବଡ ଶାନ୍ତନଠୁ ଆଉ କିଏ ବଡ ରାଜା ନାହାନ୍ତି। ତାପରେ ମୁଁ ଭାରତ ବଂଶ କେମିତି ରାଜା ହବ। ତାପରେ ଯଦିଓ ରାଣୀ ହବ ଆଉ ମୋର ସତ୍ୟ ଅଛି ମୁଁ ତୁମକୁ ବିବାହ କରିବି ସତ କିନ୍ତୁ ତା ପୁତ୍ର ହିଁ ରାଜା ହବ। ଭାରତ ବଂଶର ରାଜା ହବ ସତ୍ୟବତୀଙ୍କ ପୁତ୍ର। କିନ୍ତୁ ରାଜା ନିରୁପାୟ ହୋଇ ସତ୍ୟବତୀ ଭଲ ପାଉଥିଲେ ସୁଦ୍ଧା ବି ସେ ଫେରି ଆସିଲେ। ସତ୍ୟବତୀ ମାନେ ରାଜା ଫେରି ଆସିଲେ। ରାଜା କିଛି ଉତ୍ତର ଦେଲେନି କିନ୍ତୁ ସବୁବେଳେ ଯାଇ ଦେଖନ୍ତି କରନ୍ତି ଏମିତି ମନ ଦୁଃଖରେ ଫେରି ଆସନ୍ତି। ଏଇ ବିଷୟରେ ଜାଣିଲେ ଦେବବ୍ରତ ଜାଣିଲେ ଯେ ତାଙ୍କ ବାପା ଜଣଙ୍କୁ ଭଲ ପାଉଛନ୍ତି। ସବୁ କଥା ଜାଣିକି ଯାଇକି ପଚାରିଲେ ଦାସ ରାଜାଙ୍କୁ। ଦାସ ରାଜା କହିଲେ ଯେ ଆଉ ମୁଁ ଏଇଆ କହିଲି ରାଜା ନିରୁପାୟ ହୋଇ ଚାଲିଗଲେ। ତାପରେ ସିଏ କହିଲେ ସିଏ ତ ତମକୁ ରାଜା କରିପାରିବେନି କାରଣ ରାଜା ତ ମୁଁ ଆଉ ମୁଁ ଯାହା କହିବି ସେଇଆ ହବ। ବର୍ତ୍ତମାନ ପ୍ରତିଜ୍ଞା କରୁଛି ଯେ ମୁଁ ବିବାହ କରିବି ନାହିଁ। କିଏ କହିଲେ ମାନେ ଦେବବ୍ରତ କହିଲେ ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ଆଉ ବିବାହ କରିବି ନାହିଁ। ତାପରେ ସତ୍ୟବତୀକୁ ଆଣିକି ଘରକୁ ଆସିଲେ ଆଉ ଶାନ୍ତନୁକୁ ବିବାହ କଲେ। ତାପରେ ତାଙ୍କ ଶାନ୍ତନୁ ବହୁତ ମନ ଦୁଃଖ କଲେ ଇଆଡେ ସତ୍ୟବତୀକୁ ଛାଡି ପାରୁନାହାନ୍ତି ଦେବବ୍ରତକୁ ଛାଡି ପାରୁନାହାନ୍ତି। ପୁଅ ସିଏ ପ୍ରଥମ ସନ୍ତାନ। ତାପରେ ସେଥିପାଇଁ ସିଏ ମନ ଦୁଃଖ କରି ବସିଲେ। ତାପରେ ସେ ପ୍ରତିଜ୍ଞା କଲେ ଯେ ମୁଁ ବିବାହ କରିବି ନାହିଁ କି ରାଜା ହେବି ନାହିଁ ପ୍ରତିଜ୍ଞା କଲେ ଆଉ। ତେଣୁ ତାଙ୍କ ନାଁ ଦିଆହେଲା ସେ ବିଶ୍ୱରେ ପ୍ରତିଜ୍ଞା କରିଥିବାରୁ ତାଙ୍କ ନାଁ ଦେଲେ ଭୀଷ୍ମ ପ୍ରତିଜ୍ଞା। ମାନେ ଷ୍ଟୋରୀ ନାଁ ହେଲା ଭୀଷ୍ମ ପ୍ରତିଜ୍ଞା। ଭୀଷ୍ମ ପ୍ରତିଜ୍ଞା କରିଥିବାରୁ ବିଶ୍ୱ ତାଙ୍କ ନାଁ ବିଶ୍ୱର ଭୀଷ୍ମ ପ୍ରତିଜ୍ଞା ଆଉ। ବଢିଆ ଷ୍ଟୋରୀଟା କହିଲ ଆଉ। ସତରେ ବହୁତ ଜାଣିଛ ପୁରାଣ ବିଷୟରେ ଜାଣିଛ ଖୁବ ଭଲ ମାନେ ଖୁବ ବଢିଆଟେ ମାନେ ଖୁବ
ଭଲ ବର୍ଣ୍ଣନା କରିକି ବି କହିଲ, ବହୁତ ଧନ୍ୟବାଦ। ଆଉ ସାଙ୍ଗମାନେ ଷ୍ଟୋରିଟା କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ, ମାନେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଲା। ଜୟ ଜଗନ୍ନାଥ।